ଚୋପା ଏ ଚୋପାଟା ପୁଅ ତୁ କାହିଁ ଛଡ଼େଇଲୁ? ଖାଇବା ହଉ ଗୋଟେ ଦିଟା ଥାଉ ଦିଟା ନେଲେ ସଦାବେଳେ ଖାଇବା। ଏଇଟା କବାଟରେ ପକେଇଦେଲି। ଖାଇବି ଛଡ଼େଇ ଖା। ସେଠୁ ନାହିଁ ଏଇଠୁ କେଲା ତଳୁ ଧର। ତଳୁ ଖା। ହଉ ବାନାନା ଖାଉଛି। ଥଣ୍ଡା ହେଇଥିଲା ପୁଅ ଭଲ ଲାଗୁଛି? ପୁଅ ଭଲ ଲାଗୁଛି? ପୁଅ ବାନାନା ଭଲ ଲାଗୁଛି? କାଟି ସାରିଲେଣି ସଜ କାଟି ଦେଇଛୁ କ'ଣ କଲ ହଁ ଆଉ ଦୁଇଟା ଅଛି ବା ସେଇଠି ସେ ସିଝେଇବାକୁ ନବ ଦୁଇଟା କୋଉଟା ନାହିଁ ସେ